ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ପରୀକ୍ଷା ଦେବା ପୂର୍ବରୁ ଆମେ ଯେତେବେଳେ ପରୀକ୍ଷା ହଲରେ ପ୍ରବେଶ କରିଥାଉ, ଯେତେ ପାଠ ପଢ଼ି ଯାଇଥିଲେ ମଧ୍ୟ ଆମ ମନ ଭିତରେ ନାନା ଆଶା ଓ ଆଶଙ୍କା ରହିଥାଏ। ନିଜର ପରିଶ୍ରମ ସହିତ ବିଭୁଙ୍କ ଆଶୀର୍ବାଦ ନ ରହିଲେ ଆମେ କୌଣସି କାମରେ ସଫଳତା ପାଇପାରିବା ନାହିଁ, ଏହା ଦୃଢ଼ ନିଶ୍ଚିନ୍ତ। କାରଣ ସବୁ ଜାଣି ମଧ୍ୟ ଠିକ୍ ପରୀକ୍ଷା ଦେବା ସମୟରେ ଆମେ ସେ ସବୁକୁ ଭୁଲି ଯାଇଥାଉ। ଆଜିର ଏ ଅଧ୍ୟାୟରେ ପୂଜ୍ୟ ଗୁରୁଜୀ ଆଚାର୍ଯ୍ୟ ବିଦ୍ୟାସାଗରଜୀ ମହାରାଜଙ୍କର ପ୍ରଦତ୍ତ ଏଭଳି ଗୋଟିଏ ସିଦ୍ଧ ମନ୍ତ୍ର ସମ୍ପର୍କରେ ଜାଣିବା, ଯେଉଁ ମନ୍ତ୍ରକୁ ଗୋଟେ ଥର ଲେଖିଦେଲେ ଆମେ ଯେକୌଣସି ପରୀକ୍ଷାରେ 100% ସଫଳତା ପାଇବା, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜଣେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ପାଠ ପଢ଼ୁଥିବା ଛାତ୍ର ଗୁରୁଜୀ ଆଚାର୍ଯ୍ୟ ବିଦ୍ୟାସାଗରଜୀ ମହାରାଜଙ୍କ ଆଶ୍ରମକୁ ଯାଇ ଗୁରୁଜୀଙ୍କୁ ପଚାରିଲେ, ମୋର ଗୋଟିଏ ପେପର ଦୀର୍ଘ 8 ବର୍ଷ ହେବ କ୍ଲିଅର କରିପାରୁନାହିଁ, ତେଣୁ ମୁଁ ବହୁତ ମନସ୍ତାପ ଭିତରେ ରହୁଛି। ଅନେକ ଚେଷ୍ଟା, ଅନେକ ପରିଶ୍ରମ କରି ମଧ୍ୟ ମୁଁ ସେହି ପେପରରେ କୃତକାର୍ଯ୍ୟ ହୋଇପାରୁନାହିଁ। ଗୁରୁଜୀ ଛାତ୍ରଙ୍କର ଏହି ଭାବାବେଗକୁ ବୁଝିପାରିଲେ ଏବଂ କହିଲେ, ତୁମେ ଯେଉଁ ପେପରରେ କୃତକାର୍ଯ୍ୟ ହୋଇପାରୁନା, ସେହି ପେପର ପରୀକ୍ଷା ଦେବା ସମୟରେ ସେହି ଖାତାର ଉପରେ ନମଃ ସିଦ୍ଧମ ଲେଖିଦିଅନ୍ତୁ, ତାପରେ ଆପଣଙ୍କର ଉତ୍ତର ଲେଖିବା ଆରମ୍ଭ କରିବେ। ତାପରେ ସେହି ପିଲାଟି ଗୁରୁଜୀଙ୍କ କଥା ମାନି ଗୋଟିଏ ଥରରେ ସେ ପରୀକ୍ଷାରେ ସଫଳତା ଲାଭ କଲେ। ତେଣୁ ଯେକୌଣସି ପରୀକ୍ଷା ଦେବା ସମୟରେ, ଆପଣ ଯେକୌଣସି ପରୀକ୍ଷା ଦେଉଥାନ୍ତୁ ନା କାହିଁକି, ସେ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେଉ, କୌଣସି ବୋର୍ଡ଼ ଏକ୍ଜାମିନେସନ୍ ହେଉ, କୌଣସି ୟୁନିଭର୍ସିଟି ଏକ୍ଜାମିନେସନ୍ ହେଉ, କୌଣସି ଚାକିରି ପାଇଁ ପରୀକ୍ଷା ହେଉ ବା ଇଣ୍ଟରଭ୍ୟୁ ହେଉ, ଯେକୌଣସି ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେବା ସମୟରେ ଉତ୍ତର ଆରମ୍ଭ କରିବା ପୂର୍ବରୁ ଖାତାର ଉପରେ ନମଃ ସିଦ୍ଧମ ଲେଖିଦିଅନ୍ତୁ। ନିଶ୍ଚୟ ସେ ପରୀକ୍ଷାରେ ଆପଣ 100% କୃତକାର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବେ। ଫଳରେ ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।